ଆଜିର ଭିଡ଼ିଓରେ ଜାଣିବା ଏବାଉଟ୍ ସେକ୍ସ, ମାନେ ପ୍ରେମରେ ସେକ୍ସ କେତେ ଇମ୍ପୋର୍ଟାନ୍ସ, ପ୍ରେମରେ ସେକ୍ସ କରିବା ଠିକ୍ ନା ଭୁଲ, ଏହି ଟପିକ୍ ଉପରେ ଆଜି ଆମେ ଜାଣିବା। କ'ଣ ପାଇଁ ନା କେହି ଜଣେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲା, ମୋ ପାର୍ଟନର ବହୁତ ଅଧିକା ଫୋର୍ସ କରୁଛନ୍ତି, ତୁମେ ମୋ ସହିତ ଫିଜିକାଲ ହୁଅ, ନହେଲେ ସେ ଧମକ ଦେଉଛନ୍ତି ଛାଡ଼ିକି ଚାଲିଯିବାର। ତ ଏହି ସିଚୁଏସନ୍ରେ ମୁଁ କ'ଣ କରିବି, କେମିତି ମନାଇବି, ନା ତାଙ୍କ ସହିତ ଫିଜିକାଲ ହୋଇଯିବି, ବହୁତ ପ୍ରଶ୍ନ ପଚାରନ୍ତି ଇନଷ୍ଟାଗ୍ରାମରେ। ତ ଆଜି ଭିଡ଼ିଓରେ ଏହି ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ଯଦି ତୁମ ପାର୍ଟନର ତୁମ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି, ତ କ'ଣ କରିବା ଦରକାର, କ'ଣ କହିବା ଦରକାର, ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକି ନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ଭଲ ପାଉଛ, ତ ଏହି ଭିଡ଼ିଓକୁ ଲାଇକ୍ କରିଦେବ। ମୋର ଛୋଟ ଅନୁରୋଧ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ କିଛି ବୁଝିପାରିବେ, ଶିଖିପାରିବେ। ଯଦି ତୁମେ କାହାକୁ ଭଲ ପାଉଛ ଆଉ ଯଦି ଲଭ୍ ରିଲେସନ୍ସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇ ଡି ହେଉଛି ଫାଷ୍ଟ ଓଡ଼ିଆଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ମୁଁ ଚେଷ୍ଟା କରିବି ତୁମର ଯାହା ବି ଲଭ୍ ରିଲେସନ୍ସିପ୍ରେ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ ଫୋର୍ସ କରୁଛନ୍ତି ଫିଜିକାଲ ରିଲେସନ୍ ରଖିବା ପାଇଁ, ତ କ'ଣ କରିବା ଦରକାର, ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଜାଣିବା ଗେମ୍ ଖେଳିବା ପାର୍ଟନରଙ୍କ ବିଷୟରେ। ଯେଉଁ ଇନଷ୍ଟାଗ୍ରାମରେ ମେସେଜ କରିକି କୁହନ୍ତି ଭାଇ ତାଙ୍କର ଇଣ୍ଟରେଷ୍ଟ କମ୍ ହୋଇଗଲାଣି, ଆଉ ଯଦି ମୁଁ ପଚାରିବି କ'ଣ ପାଇଁ ଇଣ୍ଟରେଷ୍ଟ କମ୍ ହୋଇଗଲାଣି, ସେ କୁହନ୍ତି ତୁମେ ମୋ ସହିତ ଫିଜିକାଲ ହେଉନାହଁ, ମୋତେ ଏହି ଜିନିଷ ନିଡ୍ ଅଛି, ନହେଲେ ମୁଁ ଅନ୍ୟ କାହା ପାଖକୁ ଚାଲିଯିବି, ଏମିତି ସେମିତି। ଆଉ ମୁଁ ଯଦି ମନା କରୁଛନ୍ତି ତ ସେ ରାଗୁଛନ୍ତି, ଆଉ କୁହନ୍ତି ତୋ ସହିତ ରିଲେସନ୍ସିପ୍ରେ ରହିବି ନାହିଁ। ଆଉ ବହୁ ଜଣଙ୍କର ପ୍ରୋବ୍ଲେମ୍ ବି ଏହା ହୋଇଥାଏ, ଯେତେବେଳେ ସେମାନେ ମନା କରନ୍ତି ପାର୍ଟନର ଛାଡ଼ିକି ଚାଲିଯିବାର ଧମକ ଦିଅନ୍ତି। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା, କାହିଁକି ନା ଏହି ଟପିକ୍କୁ ନେଇ ବହୁ ଜଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ କ'ଣ କରିବା ଦରକାର, ଏହି ଭିଡ଼ିଓରେ ସବୁ କିଛି ଜାଣିପାରିବ। ତ ମୋର ଗୋଟେ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଆଉ ହଁ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ ୟାର, ଲାଇକ୍ କଲେ ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ବଟ୍ ତୁମେ ଏତେ ଲୋକ ଭିଡ଼ିଓ ଦେଖୁଛ ବଟ୍ ଲାଇକ୍ କରୁନ କି ସେୟାର କରୁନ କି କମେଣ୍ଟ କରୁନ, ତ ଗୋଟେ ଗୋଟେ ଲାଇକ୍ ସେୟାର କମେଣ୍ଟ ଜରୁର କରିଦେବେ ଯଦି କାହାକୁ ହୃଦୟରୁ ଭଲ ପାଉଛ। ତ ଯଦି ତୁମ ପାର୍ଟନର ଏମିତି କରୁଛନ୍ତି ତ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବ। ତ ସେହି ପ୍ରଶ୍ନ ହେଲା, ତୁମେ ଯାହା ସହିତ ରିଲେସନ୍ସିପ୍ରେ ଅଛ, କ'ଣ ତାଙ୍କୁ ତୁମେ ପୁରା ଭାବରେ ଟ୍ରଷ୍ଟ କରୁଛ, ସେ ତୁମ ସହିତ ସାରା ଜୀବନ ସାଙ୍ଗରେ ରହିବେ? ନାହିଁ, କେବେ ବି କେହି ଏହି କଥାକୁ ଟ୍ରଷ୍ଟ କରିପାରିବ ନାହିଁ। ଯଦି ସାମ୍ନାବାଲା ତୁମକୁ ପ୍ରେମ ଦେଖାଉଛି, ତ ଆମେ ଏତେ ମେଚ୍ୟୁର ହୋଇଯାଆନ୍ତି କି ସାମ୍ନାବାଲା କେତେ ଫିଲିଙ୍ଗସ୍ ରଖିଥାଏ, ମୁଁ ଏହି ସବୁ ଏହି ଭିଡ଼ିଓରେ କହିବି, ଯାହାକି ସାମ୍ନାବାଲାକୁ ତୁମେ ଆରାମସେ ବୁଝିପାରିବ ଯେ ସେ ତୁମକୁ କନ୍ଦାଉଛି ନା ହୃଦୟକୁ ତଡ଼ପାଉଛି। ଆଉ କ'ଣ ନା ସାମ୍ନାବାଲା କ'ଣ ଦେଖାନ୍ତି ନା, ମୁଁ ମେଚ୍ୟୁର ହୋଇସାରିଛି, ମୁଁ ତୁମକୁ ବହୁତ ଭଲ ପାଉଛି, ବହୁତ ଫିଲିଙ୍ଗସ୍ ଅଛି ତୁମ ପାଖରେ। ତ ମୁଁ ଏହି ଭିଡ଼ିଓରେ ସବୁ କିଛି କହିଛି, ସାମ୍ନାବାଲା ତୁମକୁ ଇମୋସନାଲ୍ ବ୍ଲାକ୍ମେଲ୍ କରୁଛି, କନ୍ଦାଉଛି, ହୃଦୟକୁ ତଡ଼ପାଉଛି। ଯଦି ଏମିତି ଯଦି କୌଣସି ମଣିଷ କରୁଛି ବାରମ୍ବାର, ତ ସେହି ମଣିଷ ପାଖରୁ ତୁମେ ଦୂରକୁ ଚାଲିଯିବା ଦରକାର। କ'ଣ ପାଇଁ ନା ଯଦି କିଏ ତୁମ ସହିତ ଖରାପ କରୁଛି, ହୃଦୟକୁ କନ୍ଦାଉଛି, କିମ୍ବା ସାମ୍ନାବାଲା ତୁମକୁ କେୟାର କରୁନାହିଁ, ତ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହିଁ, ତ ସେଥିପାଇଁ ମୁଁ ତ କହିବି ତୁମେ ତାଙ୍କୁ ବୁଝାଇ ପାରିବ, ଆଉ କହିବ ଏହି ଜିନିଷ ଠିକ୍ ନାହିଁ। ଯଦି ତଥାପି ସେ ମାନୁନାହାନ୍ତି, ଜିଦି କରୁଛନ୍ତି, ତ ତୁମ ସହ ଫିଜିକାଲରେ ବି ସେକ୍ସ କରିବି, ତ ଏହି ଜାଗାରେ ଗୋଟେ କାମ କରିବ, ତାଙ୍କୁ କହିବ ଠିକ୍ ଅଛି, ମନ ଇଚ୍ଛା କରିବ, ଯେତେବେଳେ ଚାହିଁବ ସେତେବେଳେ କରିବ, କିନ୍ତୁ ଗୋଟେ କାମ କର, ତୁମେ ତୁମ ଘର ଲୋକଙ୍କ ସହିତ କଥା ହୁଅ, ମୁଁ ମୋ ଘର ଲୋକଙ୍କ ସହିତ କଥା ହେବି, ତାପରେ ମ୍ୟାରେଜ୍ କରିନେବା, ତାପରେ ଯେତେ ଇଚ୍ଛା ଚାହିଁବ ସେତେ ଫିଜିକାଲ ରିଲେସନ୍ସିପ୍ ମୋ ସହିତ ରଖିପାରିବ, ଯେଉଁ ସମୟରେ ଚାହିଁବ ସେତେବେଳେ ରଖିପାରିବ, ଯାହାକି ଏହି ସବୁ ତୁମେ କ୍ଲିଅର୍ ଭାବରେ କହିବାକୁ ପଡ଼ିବ ଯଦି ତୁମ ପାର୍ଟନର ତୁମକୁ ଫୋର୍ସ କରୁଛନ୍ତି ଫିଜିକାଲ ରିଲେସନ୍ସିପ୍ ରଖିବା ପାଇଁ। ତ ଯଦି ଏହି କଥା ଶୁଣି ସାମ୍ନାବାଲା ମନା କରୁଛି, ଫ୍ୟାମିଲି, ପଇସା, କାଷ୍ଟ, ମୁଁ ଗରିବ ଘର, କିମ୍ବା ଫ୍ୟାମିଲି ମାନିବେ ନାହିଁ, ବାପା ମାଆ ଭାଇ ଭଉଣୀ ଏହିସବୁ ଯଦି କହୁଛନ୍ତି, ତ କିମ୍ବା ସାମ୍ନାବାଲା ମଣିଷ ତୁମ ସହିତ ଆର୍ଗୁମେଣ୍ଟ କରୁଛି, ମୁଁ ତ କହିବି ଏହିଭଳି ମଣିଷ ପାଖରୁ ଟିକେ ଦୂରକୁ ଚାଲିଯାଅ। କ'ଣ ପାଇଁ ନା ସେହି ମଣିଷ ତୁମକୁ ଖାଲି ୟୁଜ୍ କରିବା ପାଇଁ ଚାହିଁଥାଏ, ସେଥିପାଇଁ ଏହିଭଳି ମଣିଷ ସହିତ ଫିଜିକାଲ ହୋଇ କିଛି ବି ଫାଇଦା ନାହିଁ, ସେ ତୁମ ସହିତ ଫିଜିକାଲ ହୋଇ ତୁମକୁ ଛାଡ଼ିକି ଚାଲି ନିଶ୍ଚୟ ଯିବ। କିନ୍ତୁ କଥା କ'ଣ ନା, ବହୁତ ଜଣ ଝିଅ ବୟଫ୍ରେଣ୍ଡଙ୍କ କଥାରେ ଫିଜିକାଲ ବନାଇ ଦିଅନ୍ତି, କ'ଣ ପାଇଁ ନା ସେ ତାଙ୍କୁ ତଡ଼ପାଇଥାନ୍ତି, ଡରିଥାନ୍ତି। କ'ଣ ପାଇଁ ନା ଝିଅମାନେ ଭାବନ୍ତି ମୁଁ ଯଦି ପାର୍ଟନର ସହିତ ଫିଜିକାଲ ହେବି ନାହିଁ ତ ସେ ମୋତେ ଛାଡ଼ିକି ଚାଲିଯିବ,
ଯାହାକି ଏହିସବୁ ଡର ତାଙ୍କ ମନରେ ଥାଏ। ତ ମୁଁ ତ କହିବି ଏମିତି ବିଲକୁଲ ଡର ନାହିଁ, ବରଂ ସେଥିପାଇଁ ପ୍ରଥମେ ଫ୍ୟାମିଲି ସହିତ କଥା ହୁଅ। ସେଥିପାଇଁ ତୁମେ ତାଙ୍କୁ କହିପାରିବ, ପ୍ରଥମେ ତୁମେ ତୁମ ପରିବାରକୁ କୁହ, ମୁଁ ମୋ ପରିବାରକୁ କହିବି ମ୍ୟାରେଜ କରିନେବା। ଏହା କ୍ଲିୟର ଆନ୍ସର ହେବା ଦରକାର, ଯାହାକି ସାମ୍ନାବାଲା ପାଖରୁ ଏହିସବୁ କ୍ଲିୟର ହୋଇଯିବା କଥା। ତାପରେ ତୁମେ ଫିଜିକାଲ କର, ଯାହା କର ତାହା କର, କିଛି କହିବାର ନାହିଁ। ଆଉ କ'ଣ ସାମ୍ନାବାଲା ମଣିଷକୁ କହିପାରିବ ନା, ତୁମେ ଯାହା ଇଚ୍ଛା ତାହା କରିପାରିବ, କିନ୍ତୁ ମ୍ୟାରେଜ ପରେ। ଯଦି ଏହି କଥା ଶୁଣି ସାମ୍ନାବାଲା ମଣିଷ କହୁଛି ଠିକ୍ ଅଛି ଭଲ କଥା, ଗୋଟେ ମାସ ଦୁଇ ମାସ ସମୟ ଦିଅ, ସେ ପର୍ଯ୍ୟନ୍ତ ନର୍ମାଲରେ ରହିବା, ରିଲେସନସିପରେ ରହିବା, କିଛି ପ୍ରୋବ୍ଲେମ ହେବ ନାହିଁ, ତ ତୁମେ ବି ତାଙ୍କ ସହିତ ଆରାମସେ ରହିପାରିବ। ଆଉ ଯଦି ସାମ୍ନାବାଲା ଜିଦି କରୁଛି, ଆଉ ଯଦି ସାମ୍ନାବାଲା କହୁଛି ନା ମୁଁ ମ୍ୟାରେଜ ପୂର୍ବରୁ ଫିଜିକାଲ ହେବି ଏମିତି ସେମିତି, ଯଦି ଏମିତି କହୁଛନ୍ତି ତ ବୁଝିଯିବ ସେହି ମଣିଷ ପାଖରେ କିଛି ଗଡ଼ବଡ଼ ଅଛି, ସେ ତୁମକୁ ୟୁଜ୍ କରିବା ପାଇଁ ଚାହୁଁଛି। ତ ସେହିଭଳି ମଣିଷ ପାଖରୁ ଦୂରେଇ ଯିବା ବହୁତ ଭଲ। କ'ଣ ପାଇଁ ନା ସେହି ମଣିଷ ଖାଲି ଫିଜିକାଲ ପାଇଁ ଆସିଛି, ତୁମ ସାଙ୍ଗରେ ଅଛନ୍ତି। କ'ଣ ପାଇଁ ନା ମୋ ମତରେ ପ୍ରେମର ମାନେ କେୟାର କରିବା, ସପୋର୍ଟ କରିବା, ବୁଝିବା, ବୁଝାଇବା, ତାଙ୍କ ଫିଲିଙ୍ଗସ୍କୁ ବୁଝିବା, ତାଙ୍କ ପ୍ରୋବ୍ଲେମକୁ ବୁଝାଇବା, ବୁଝିବା। ଆଉ ଯଦି ଫିଜିକାଲ ପାଇଁ ବୟଫ୍ରେଣ୍ଡ ଜିଦି ସବୁବେଳେ କରୁଛନ୍ତି ତ ତୁମ ଜୀବନ ଧଣ୍ଡ ହୋଇଯିବ, ସେ ତୁମକୁ ଆଜି ନାହିଁ ତ କାଲି ଛାଡ଼ିକି ଚାଲିଯିବ। କାହିଁକି ନା ଯଦି ତୁମେ ଏମିତି ଜଣେ ମଣିଷ ସତରେ ତାଙ୍କୁ ଭଲ ପାଉଛ, ତ ସାମ୍ନାବାଲା ତୁମକୁ ନେଇ ବହୁତ କିଛି ଭଲ ଭାବିଥାଏ। ଯଦି ସେ ଖାଲି ଫିଜିକାଲ ପାଇଁ ଜିଦି କରୁଛନ୍ତି ତ ତାଙ୍କୁ ତୁମେ ତୁମ ଲାଇଫରୁ ବାହାର କରିଦିଅ। ଯଦି ସେ କୁହେ ସେକ୍ସ କରିବା ପାଇଁ ତ ତୁମେ କୁହ ପ୍ରଥମେ ମ୍ୟାରେଜ କଥା। ଏହିସବୁ କଥା ଶୁଣି ଯଦି ସାମ୍ନାବାଲା ମାନିଲେ ତ ଭଲ କଥା, ଯଦି ବାହାନା କଲେ ତ ବୁଝିଯିବ ସେ ତୁମକୁ ୟୁଜ୍ କରିବା ପାଇଁ ତୁମ ସାଙ୍ଗରେ ଅଛନ୍ତି। ଏଇଥିପାଇଁ ସେହି ମଣିଷକୁ ଛାଡ଼ିଦେବା ଭଲ ହେବ, କାହିଁକି ନା ଆଜିକାଲି ପୁଅମାନେ ନା ନିଜର ଦୁଇ ମିନିଟ୍ ଖୁସି ପାଇଁ, ମଜା ପାଇଁ କାହାର ଜୀବନକୁ, କାହାର ଲାଇଫକୁ, କାହାର ଫିଲିଙ୍ଗସ୍କୁ ଜାଣ୍ଡ କରିଦିଅନ୍ତି, ବର୍ବାଦ କରିଦିଅନ୍ତି। ମାନେ ଯଦି ତୁମେ ଏହି ଭିଡ଼ିଓ ଦେଖୁଛ ତ ଏମିତି କରିବା କଥା ନୁହେଁ, କାହା ବିଶ୍ୱାସ ସହିତ ବିଷ ଦେବା କଥା ନୁହେଁ, କାହା ବିଶ୍ୱାସରେ ବିଷ ଦେବା କଥା ନୁହେଁ। କ'ଣ ପାଇଁ ନା ଆମର ବି ପାଞ୍ଚ ମିନିଟ୍ର ଖୁସି ପାଇଁ କାହାର ପୁରା ଲାଇଫ ବର୍ବାଦ ହୋଇଯିବ, ଯାହାକି ଭଲ ହୋଇନଥାଏ, ଭଗବାନ ବି ତୁମକୁ କ୍ଷମା କରିବେ ନାହିଁ। ସେଥି ଝିଅମାନଙ୍କୁ କହିବି ସାମ୍ନାବାଲା ତୁମକୁ କେତେ ଇମ୍ପୋର୍ଟାନ୍ସ ଦେଉଛି, କେତେ ଇମ୍ପୋର୍ଟାନ୍ସ ରଖୁଛି। ଯଦି ସାମ୍ନାବାଲା ଇମ୍ପୋର୍ଟାନ୍ସ ରଖୁଛି କିମ୍ବା ଦେଉଛି ତ ତାଙ୍କୁ ଭଲ ପାଅ। ଆଉ ଯଦି ଖାଲି ସାମ୍ନାବାଲା ସେକ୍ସ, ଫିଜିକାଲ, ଏୟା ସେୟା, କିସ୍, ରୋମାନ୍ସ କହୁଛି ତ ତାଙ୍କଠାରୁ ଦୂରେଇ ଯିବା ବହୁତ ଭଲ ହେବ। ଯଦି ସେ ତୁମ ସହିତ ମ୍ୟାରେଜ କରିବା ପାଇଁ ରେଡ଼ି ଅଛି ତ ତାଙ୍କ ଫ୍ୟାମିଲିକୁ କହିଛି, ତୁମେ ବି ତୁମ ଫ୍ୟାମିଲିକୁ କହିଛ ତ ତାଙ୍କ ସହିତ ଫିଜିକାଲ ହେଇପାରିବ, ମୋର କିଛି କଥା ନାହିଁ। କିନ୍ତୁ ମ୍ୟାରେଜ ପୂର୍ବରୁ କେବେ ଫିଜିକାଲ ହେବା କଥା ନୁହେଁ, ହେବା କଥା ନୁହେଁ, ଏହା ଭଲ ନାହିଁ, ନହେଲେ ଭବିଷ୍ୟତ ଖରାପ ହୋଇଯିବ, ପ୍ରୋବ୍ଲେମ ହୋଇପାରେ। ଝିଅ ଭାଇ ଭଉଣୀମାନେ ତୁମେ ଏବେ ବୁଝିପାରିବ ନାହିଁ, ଯେବେ ପ୍ରୋବ୍ଲେମ ହେବ ସେବେ ବୁଝିପାରିବ କେତେ ବଡ଼ ପ୍ରୋବ୍ଲେମ ହେବ, କେତେ ବଡ଼ ଇସ୍ୟୁ ହେବ, କେତେ କାନ୍ଦିବ, କେତେ ତଡ଼ପିବ। ବାସ୍, ତ ଏହା ଥିଲା ତୁମର ଆନ୍ସର। ଯଦି ତୁମ ପାର୍ଟନର ତୁମକୁ ଫିଜିକାଲ ହେବା ପାଇଁ ବାରମ୍ବାର ଜିଦି କରୁଛନ୍ତି, ତଡ଼ପାଉଛନ୍ତି, ଛାଡ଼ିଯିବାର ଧମକ ଦେଉଛନ୍ତି, ତ କ'ଣ କରିବା ଦରକାର ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଏହି ଭିଡ଼ିଓ ସେହିମାନଙ୍କୁ ବି ପଠାଇଦିଅ। ଯଦି ତୁମେ ତୁମ ବୟଫ୍ରେଣ୍ଡକୁ କହିପାରୁନା, ଏହି ଭିଡ଼ିଓ ଷ୍ଟାଟସ୍ ଦିଅ, ତାଙ୍କୁ ଶେୟାର କର, ସେ ବି ଜାଣିବା ଦରକାର ହଁ ଠିକ୍ କ'ଣ ଭୁଲ କ'ଣ, ଯାହାଫଳରେ ହୁଏତ ବଦଳିଯିବେ। ଆଉ ଯଦି ତୁମେ ବି ଏ ପ୍ରୋବ୍ଲେମରେ ନା, ହଁ ତୁମ ସାଙ୍ଗ ପାଖକୁ ଶେୟାର କର, କାହିଁକି ନା ଆପଣଙ୍କ ଗୋଟେ ଗୋଟେ ଲାଇକ୍, ଶେୟାର, କମେଣ୍ଟ କାହା ଜୀବନକୁ ବଦଳାଇ ଦେଇପାରେ।